ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ତ ଆଜିର ଟପିକ୍ ହେଲା without computer science mechanical branch କେମିତି ସଫ୍ଟୱେର୍ ଜବ୍ ପାଇଛି। ତ ସେଇଟା ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ତ ଦେଖନ୍ତୁ, ଆପଣମାନେ ଯଦି ସଫ୍ଟୱେର୍ରେ ଆସିବାକୁ ଚାହୁଁଛନ୍ତି, ତ ଫାଷ୍ଟ ହେଲା ଆପଣମାନେ ପର୍ଟିକୁଲାର କେଉଁ କୋର୍ସ ଉପରେ ଆପଣଙ୍କୁ ଜାଣିବାର ଅଛି, ତ ପର୍ଟିକୁଲାର କେଉଁଥିରେ ଆପଣ ଜବ୍ କରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ପର୍ଟିକୁଲାର ସ୍କିଲ୍ ଉପରେ ପାଠ ପଢ଼ିବାର ଅଛି କି କଲେଜରେ ତ ଏମିତି କମ୍ପ୍ୟୁଟର ହଉ କି ସିଭିଲ୍ ହଉ କି ମେକାନିକାଲ୍ ହଉ, ସବୁ ତ ସବୁ ଜିନିଷ ପଢ଼େଇ ନଥାନ୍ତି। ତ ତୁମକୁ ଗୋଟେ ଜିନିଷ ହେଲା, ତୁମକୁ ସବୁ ଜିନିଷ ଜାଣିବାର ଅଛି। ତ କେମିତି ସଫ୍ଟୱେର୍ ଜବ୍ ପାଇବେ ଆଉ କେମିତି କ'ଣ ସଫ୍ଟୱେର୍ରେ ଏଣ୍ଟ୍ରି କରିବେ? ତ ଫାଷ୍ଟ କେଉଁ ବି ଜବ୍ ମିଳୁଛି, ଛୋଟ ମୋଟ ଜବ୍ ହଉ, ଫାଷ୍ଟ ଷ୍ଟାର୍ଟିଂରେ ଗୋଟେ ଜବ୍ ପାଇଯାଆନ୍ତୁ। ତାପରେ ତୁମେ ସଫ୍ଟୱେର୍ରେ ଆସିବାକୁ ଚାହିଁଲେ ତ ସଫ୍ଟୱେର୍ରେ ଜଏନ୍ କରିପାରିବେ। ତ ଯଦି ହେଲା ଆପଣମାନେ ଯଦି କେଉଁ ସିଭିଲ୍ ବ୍ରାଞ୍ଚ ହେଲା, ମେକାନିକାଲ୍ ବ୍ରାଞ୍ଚ ହେଲା କି କମ୍ପ୍ୟୁଟର ବ୍ରାଞ୍ଚ ହେଲା, କି କମ୍ପ୍ୟୁଟର ବ୍ରାଞ୍ଚ ମାନେ ପିଲାମାନେ ଟିକେ ଟିକେ ଜାଣିଥାନ୍ତି, କିନ୍ତୁ ମେକାନିକାଲ୍ ଆଉ ସିଭିଲ୍ ବ୍ରାଞ୍ଚ ଆଉ କି ଇଲେକ୍ଟ୍ରିକାଲ୍ ବ୍ରାଞ୍ଚ ହେଲା, ତ ଇଏ ପିଲାମାନେ ବେଶୀ କିଛି ଜାଣିନଥାନ୍ତି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କୁ ଗୋଟେ କୋର୍ସ ଜଏନ୍ କରିବାକୁ ପଡ଼ିବ। ନାହିଁ ତ ଆପଣମାନେ ୟୁଟ୍ୟୁବରେ ଆଜିକାଲି ବହୁତ ଆଭେଲେବଲ୍ ରହୁଛି। ତ ଆପଣମାନେ ୟୁଟ୍ୟୁବରୁ ଦେଖିକିରି ବି କୋର୍ସ କରିକିରି 2-3 ମନ୍ଥରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ କ୍ରାକ୍ ହେଲେ ଆପଣମାନେ ଜଏନ୍ କରିପାରିବେ। ପର୍ଟିକୁଲାର ଇଣ୍ଟରଭ୍ୟୁ ଟୁ ଏବେ 3-4 ରାଉଣ୍ଡର ଇଣ୍ଟରଭ୍ୟୁ ହେଉଛି। ତ ଆପଣମାନେ ବେସିକାଲି ଆଗରୁ ସବୁ 2-3 ରାଉଣ୍ଡର ଇଣ୍ଟରଭ୍ୟୁ ହେଉଥିଲା। ତ ଆପଣମାନେ ଫାଷ୍ଟ ଆପ୍ଟିଚ୍ୟୁଡ଼୍ ରହୁଥିଲା, ତ ଆପ୍ଟିଚ୍ୟୁଡ଼୍, ରିଜନିଂ, ତାପରେ ଆମର ଟେକ୍ନିକାଲ୍ ରାଉଣ୍ଡ ରହୁଥିଲା, ତାପରେ ଆପଣଙ୍କର ଏଚ୍ ଆର୍ ରାଉଣ୍ଡ ରହୁଥିଲା, ତାପରେ ଆପଣ ସାଲେରୀ ଡିସ୍କସନ୍ ପରେ ଆପଣ ଜଏନ୍ କରିପାରିବେ। ତ ଆପଣମାନେ ଯଦି ଚାହିଁବେ କି କମ୍ପ୍ୟୁଟର ସାଇନ୍ସ ନ କରିକିରି ବି ଆପଣମାନେ ଏଣ୍ଟ୍ରି କରିପାରିବେ, ଦେନ୍ ମେକାନିକାଲ୍, ଇଲେକ୍ଟ୍ରିକାଲ୍ କେଉଁ ବି ବ୍ରାଞ୍ଚ ହେଲେ ଆପଣ ଏଣ୍ଟ୍ରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ଆପଣମାନେ ଜାଣିବାର ଅଛି କି କମ୍ପ୍ୟୁଟର ଉପରେ ନଲେଜ୍ ଥିବା ଦରକାର। କମ୍ପ୍ୟୁଟର ପର୍ଟିକୁଲାର ସ୍କିଲ୍ ଆଜିକାଲି ରହୁଛି, ଯେମିତି ସଫ୍ଟୱେର୍ ଡେଭଲପମେଣ୍ଟ ରହୁଛି, ଡାଟା ଆନାଲିଷ୍ଟ ରହୁଛି, ସଫ୍ଟୱେର୍ ଟେଷ୍ଟିଂ ରହୁଛି, ଡେଭଅପ୍ସ ରହୁଛି, ଆପଣମାନଙ୍କର business analyst, product manager, product owner, ସବୁ ପ୍ରକାର କୋର୍ସ ରହୁଛି। ତ ଆପଣମାନେ ଯେଉଁ ବି ଗୋଟେ କୋର୍ସ, ପର୍ଟିକୁଲାର କୋର୍ସ ଉପରେ ଆପଣମାନେ ଭଲସେ ଜାଣିବାର ଅଛି। ତାପରେ ଆପଣମାନେ ଯାଇକିରି ଜଏନ୍ କରିପାରିବେ। ଆଉ ଆପଣମାନେ ଯେତେବେଳେ ପଢ଼ାପଢ଼ି ଷ୍ଟାର୍ଟ କରିବେ, ତ ସେ କମ୍ୟୁନିକେସନ୍ ଲୋକଙ୍କ ସହିତ କଲେ, ତ କମ୍ୟୁନିକେସନ୍ ଇସ୍ୟୁ ମାନେ ଆଜିକାଲି ବହୁତ କମ୍ୟୁନିକେସନ୍ ଇସ୍ୟୁ ଆସୁଛି କି ଯେମିତିକି ଆପଣମାନେ ଚାହିଁଲେ କମ୍ୟୁନିକେଟ୍ କରିବା ପାଇଁ କାହା ସହିତ, ତ ସେମାନେ ଗୋଟେ ଗୋଟେ ଲୋକ ଅଛନ୍ତି, ଆପଣମାନେ ନେଗେଟିଭ୍ ଥଟ୍ ଆପଣ ମୁଣ୍ଡରେ ପୁରେଇବେ କି ଆପଣମାନେ ନାଇଁ କରିପାରିବେନି, ଇଏ କରିପାରିବେନି, ସିଏ କରିପାରିବେନି। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ତ ସେ କଥା କିଛି ଜାଣିବାର ନାହିଁ, ସେ କଥା କିଛି ଶୁଣିବାର ନାହିଁ। ତ ଆପଣମାନେ ଆପଣ ଟ୍ରାଏ କରନ୍ତୁ କେମିତି କ'ଣ ପାଇବେ, କେମିତି ଲୋକଙ୍କ ସହିତ କମ୍ୟୁନିକେଟ୍ କରିବେ। ଆଜିକାଲି କମ୍ୟୁନିକେସନ୍ ସ୍କିଲ୍ ବି ମ୍ୟାଟର୍ କରୁଛି। ତ ଆଗରୁ କିଛି ନଥିଲା, ତ ଏବେ ଧୀରେ ଧୀରେ ଟପ୍ ହେଇକି ଯାଉଛି ଜବ୍ ପାଇବା। ତ ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ କମ୍ୟୁନିକେସନ୍ କରିବା ପାଇଁ ଲୋକ ସହିତ। ତେଲୁଗୁ ହଉ, କାନାଡ଼ା ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଲୋକଙ୍କ ସହିତ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା ହେବାକୁ ଟ୍ରାଏ କରନ୍ତୁ। କାହିଁକିନା ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି। ଧୀରେ ଧୀରେ କଲା ପରେ ସମସ୍ତେ ଜାଣିବାକୁ ଟ୍ରାଏ କରନ୍ତି। ତ ଆପଣମାନେ ସେଇଟା ବି କରନ୍ତୁ। ଧୀରେ ଧୀରେ ଆପଣ ବି କମ୍ୟୁନିକେସନ୍ ଆପଣଙ୍କ ଇମ୍ପ୍ରୁଭ୍ ହେଇଯିବ। ଇଣ୍ଟରଭ୍ୟୁ ଫାଷ୍ଟ ଦୁଇ ଚାରିଟା ପାଞ୍ଚଟା ଇଣ୍ଟରଭ୍ୟୁ ଦିଅନ୍ତୁ। ତାପରେ ରିଜେକ୍ଟ ହେଲା ପରେ ଆପଣମାନେ ଟ୍ରାଏ କରିବେ ଇଣ୍ଟରଭ୍ୟୁ କ୍ରାକ୍ କରିବା ପାଇଁ। ତାପରେ ଆପଣ ଇଣ୍ଟରଭ୍ୟୁ କ୍ରାକ୍ କଲା ପରେ ଆପଣ ଜଏନ୍ କରିବେ। ତ ଅଫିସରେ ହିନ୍ଦୀରେ ବି କଥାବାର୍ତ୍ତା ହେଇପାରିବେ, ଓଡ଼ିଆ ଲୋକ ବି ଆପଣଙ୍କୁ ମିଳିଯିବେ, ଓଡ଼ିଆରେ ବି କଥା ହେଇପାରିବେ। ତ ଧୀରେ ଧୀରେ ଆପଣ ହିନ୍ଦୀ to English, Odia to Hindi, Hindi to English, ଆପଣ ଧୀରେ ଧୀରେ ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନେ କନଭରସେସନ୍ ବି ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ତ ଆପଣ ଯେତେବେଳେ ଜଏନ୍ କରିବେ, କିଛି ନାହିଁ, ଓଡ଼ିଆ ପିଲା ବି ଆପଣଙ୍କୁ ମିଳିବେ, ନାହିଁ ତ ହିନ୍ଦୀ ପିଲା ମିଳିବେ, ହିନ୍ଦୀରେ ଅଫିସରେ ବି କଥାବାର୍ତ୍ତା ହେଇପାରିବେ। ତ ତାପରେ ଆପଣ ଇଂଲିଶ ଟୁ ଇଂଲିଶ ଧୀରେ ଧୀରେ କଥାବାର୍ତ୍ତା ହେଲେ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବି ବଢ଼ିବ। ତ ଇଣ୍ଟରଭ୍ୟୁ ମାନଙ୍କରେ ଇଣ୍ଟରଭ୍ୟୁ କ୍ରାକ୍ ହେଇଗଲା ପରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଅଫିସରେ ମ୍ୟାନେଜ୍ କରିପାରିବେ। ତ ମ୍ୟାନେଜର ଆଉ ଡାଇରେକ୍ଟରମାନଙ୍କ ସହିତ କଥା ହେଲେ ଆପଣଙ୍କୁ ଟିକେ ଇଂଲିଶରେ କଥା ହେବାକୁ ପଡ଼ିବ, ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଆରାମସେ ୱିଦାଉଟ୍ କମ୍ପ୍ୟୁଟର ସାଇନ୍ସ ହେଲା, ୱିଦାଉଟ୍ ଏନି ଡିଗ୍ରୀ ହେଲା, ଆପଣ ଏମ୍ସିଏ ହେଲା, ବିସିଏ ହେଲା, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ବି ଆପଣ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ମୁଁ ଆପଣଙ୍କୁ ଆଉ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ମୋ ଚ୍ୟାନେଲରେ ଛାଡ଼ିବି। ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। Thank you.